ଭୁବନେଶ୍ୱର ଉତ୍ତର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀରେ ହେବ 2 ଇନ୍ଡୋର ଷ୍ଟାଡିୟମ୍। ଉତ୍ତର ନିର୍ବାଚନ ମଣ୍ଡଳୀରେ 9,55,00,000 ଟଙ୍କା ବ୍ୟୟରେ ଏହି ଷ୍ଟାଡିୟମ୍ ନିର୍ମାଣ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉତ୍ତର ଏବଂ ମଧ୍ୟ ବିଧାୟକ। ସମସ୍ତ ଯୁବକ ଖେଳାଳି ମାନେ ଏବଂ ସମସ୍ତ ମାନେ ସିନିୟର ସିଟିଜେନ୍ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଭୁବନେଶ୍ୱରର ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀର ଇନଫୋସିସ୍ ରୋଡ୍ ଉପରେ 9,55,00,000 ଅନୁଦାନ ଦେଇ ଏକ ଇଣ୍ଡୋର ଷ୍ଟାଡିୟମ୍ ପ୍ରତିଷ୍ଠା କରିଥିଲେ। ଐତିହ୍ୟ ଆପଣଙ୍କର କ୍ୟାବିନେଟ୍ର ନିଷ୍ପତ୍ତି ନେଇଛନ୍ତି। ଆପାତତଃ 10 କୋଟି ଟଙ୍କା ପାଖାପାଖିର ଗୋଟିଏ ଇଣ୍ଡୋର ହେବା ପାଇଁ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଆମେ ସମସ୍ତ ସ୍ପୋର୍ଟସ୍ ପର୍ସନ୍ ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ କୃତଜ୍ଞତା ଜଣାଇଛନ୍ତି।